ବାବା ଅବିକା ବର୍ତ୍ତମାନ ଗୋଟେ କଥା ଉଠେଇଲେ, ଅବଦୁର ରେହମାନ ଯେ ଆତଙ୍କବାଦୀ 2014 ମସିହାରେ ସେ ଆରେଷ୍ଟ ହେଇଥିଲା, ତାର ବି ମୁଁ ସାକ୍ଷୀ ବି ଅଛି, ମୁଖ୍ୟ ସାକ୍ଷୀ ବି ଅଛି, ତାରି କଥା ବି ଏବେ ଉଠାଉଥିଲେ। ସେ ଖୁଲମ ଖୁଲା ବୁଲୁଛି, ମଦ ମାଂସ ତାକୁ ସେଠି ଯୋଗାଇ ଦିଆଯାଉଛି, ତାକୁ ସେଠି ମାଛ ମାଂସ ବି ଦିଆଯାଉଛି, ତାକୁ ଖୁଲମ ଖୁଲା ବୁଲାଯାଉଛି। ଏଇଟା ଗୋଟେ ପ୍ରଶ୍ନ ଆମର ଉଠୁଛି ନିଶ୍ଚିତ ଭାବେ। ଆଉ ଏହା ଭିତରେ ଆଉ କିଛି ଚାଲିଛି, ହାଇଦର ବୋଲି ଗୋଟେ ଯେମିତି ଗ୍ୟାଙ୍ଗଷ୍ଟାର ଏଠି ବି ସେ ଅଛି, ଆଉ ସେଠି ବି ମୁଁ ଭାବୁଛି ଏଠି ସୁରକ୍ଷିତ ଅଲଗା କଏଦ ମାନେ ନାହାନ୍ତି, ସେଥିପାଇଁ ସରକାର ବି ଏହାକୁ ଧ୍ୟାନ ଦେବେ। ଆଉ ଗୋଟେ କଥା ରହିଲା ନାଗା ସାଧୁ, ଆଜି ସେ ବେଲ୍ରେ ଆସିଛନ୍ତି, କିନ୍ତୁ ଆଗାମୀ ଦିନରେ ଆମେ ଏ ଆନ୍ଦୋଳନ ଜାରି ରଖିବୁ, କାହିଁକିନା ସେମାନେ ନିର୍ଦ୍ଦୋଷ, ତାଙ୍କୁ ଯେଉଁ ଫସେଇ ଦିଆଯାଇଛି ତାର ଆମେ ପ୍ରତି ଜବାବ ବି ଆମେ ରଖିବୁ ନିଶ୍ଚିତ ଭାବେ। ଆଉ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ବି କରିବୁ, ତୀବ୍ର ବିରୋଧ ବି କରିବୁ।